ଆମ ବିଦ୍ୟାଳୟରେ ଯେ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ସବୁବେଳେ ସେ ମୋତେ ରାତିରେ ଫୋନ୍ କରିବେ କି ପାଠ ପଢ଼ୁଛୁ କି ନାହିଁ, କେମିତି କ'ଣ ପାଠ ପଢ଼ୁଛୁ, କିଛି ଡାଉଟ୍ ହେଲା ତ ଟିଚର୍ସମାନଙ୍କୁ ଫୋନ୍ କରିକି ପଚାର। ରାତି 12ଟା 1ରେ ତୁ ଫୋନ୍ କର, ସେମାନେ ତୋତେ ପାଠ ପଢ଼େଇବେ, ବୁଝେଇବେ। ଯେଉଁଟା ନ ଆସିବ ସକାଳେ ମୋତେ ଆସିକି ଫୋନ୍ କର, ମୁଁ ତୋତେ ବୁଝେଇବି। ଆଉ ଟିଚର୍ସ ମାନେ ବହୁତ ଗାଇଡ଼ କରନ୍ତି ସ୍କୁଲରେ, ସବୁବେଳେ କହିବେ ଅନନ୍ୟା କେଉଁଟା ଆସୁନି ବୁଝେଇଦେବି। କ୍ଲାସ୍ରେ ତ ମୁଁ ସବୁ ଡାଉଟ୍ଟା କ୍ଲିୟର ଆମେ କରିବାକୁ। ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ଝୁନଝୁନବାଲା ସ୍କୁଲ ଯେଉଁ ଅଛି, ସର୍ବପୁରାତନ ସ୍କୁଲ, ଯିଏ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମ ତ ଆପଣଙ୍କୁ ସ୍ୱାଗତ କରିବି ଆଉ ଝିଅକୁ ଯେତିକି ଅଭିନନ୍ଦନ, ଆପଣଙ୍କୁ ମଧ୍ୟ ସେତିକି ଅଭିନନ୍ଦନ। କ'ଣ କହିବେ, ଝିଅ କେମିତି ପ୍ରିପେୟାର ହେଉଥିଲା, କେମିତି ପାଠ ପଢ଼ୁଥିଲା, ତା ବିଷୟରେ କ'ଣ କହିବେ ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆପଣ ଉପଦେଶ ଦେବେ? ସ୍ୱପ୍ନ ଅନନ୍ୟା ମୁଁ ସ୍କୁଲରେ ଜଏନ୍ କରିବା ଦିନଠୁ ଦେଖିଛି ପିଲାଟି, ସେ ସବୁବେଳେ ରେଗୁଲାର ସ୍କୁଲ ଆଟେଣ୍ଡ କରେ ଆଉ ପାଠ ପଢ଼ିବାରେ ବି ସେ ରେଗୁଲାର, ପରିଶ୍ରମ ବି ଯଥେଷ୍ଟ କରେ। ଆଉ ମୁଁ ବି ତାକୁ ଅଧିକାଂଶ ସମୟ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ବି ତା ପଛରେ ଗାଇଡ଼ କରୁଥାଉ ଯେ କିପରି ସେ ସଫଳତା ଲାଭ କରୁ। ଆଉ ଅନ୍ୟ ସମସ୍ତ ପିଲାମାନେ ଯିଏ ବି ଆମର ପାସ୍ କରିଛନ୍ତି, ସମସ୍ତଙ୍କୁ ବି ମୁଁ ଆଜି ସ୍ୱାଗତ କରିଥିଲି ବିଦ୍ୟାଳୟକୁ ଡାକିକିରି। ଆଉ ତା ସହିତ ତାର ପରିଶ୍ରମ, ତାର ପିତାମାତା ସେମାନେ ମଧ୍ୟ ତା ପଛରେ ସବୁବେଳେ ଗାଇଡ଼ ଭଳି କାମ କରୁଥିଲେ। ତେଣୁ ଏଇ ଯେଉଁ ବିଦ୍ୟାଳୟର ଗୌରବ ସେ ରକ୍ଷା କରିଥିବାରୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ଆଉ 552 ନମ୍ବର ରଖିକିରି ସେ A1 ପାଇଛି। ବାରଙ୍ଗ ବ୍ଲକରେ ସମସ୍ତ ହାଇସ୍କୁଲର ଏକମାତ୍ର ସେ A1 ପାଇଛି। ତେଣୁ ଏଥିପାଇଁ ମୁଁ ବିଦ୍ୟାଳୟ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋ ତରଫରୁ ତାକୁ ଧନ୍ୟବାଦ ଜଣାଉଛି ଏବଂ ତା ପିତା ଅଭିଭାବକମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ଭଲ ମାର୍କ ରଖିପାରୁନାହାନ୍ତି, ତାଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ? ସେ କେମିତି ପ୍ରିପେୟାର ହେବାର ଅଛି, କେମିତି ପରୀକ୍ଷା ଦେବାର ଅଛି, ଆଉ କ'ଣ କ'ଣ ହେଲେ ସେମାନେ ଆଉ ଟିକେ ଭଲ ପଢ଼ିପାରିବେ ବା ଭଲ ତାଙ୍କୁ ଗାଇଡ଼ ମିଳିପାରିବ, ଆପଣ ଟିକେ ସେ ବିଷୟରେ। ଆଉ ପିଲାମାନଙ୍କୁ ମେନ୍ ମୁଁ ଉପଦେଶ ଦେଉଥିଲି ଯେ ରିଟିନ୍ ୱାର୍କ ଉପରେ ବେଶୀ ଫୋକସ୍ କରାଉଥିଲି, ଯେହେତୁ ସେମାନେ ରିଟିନ୍ ୱାର୍କଟା କଲେ ତାଙ୍କର ଟିକେ ଲଙ୍ଗ୍ ଲାଷ୍ଟିଂ ମେମୋରି ରହିବ। ଏଇଟା ମୁଁ ସବୁବେଳେ ପିଲାମାନଙ୍କୁ ଆଡ଼ଭାଇସ୍ କରୁଥିଲି। ତେଣୁ ଆମର ଯେଉଁ ପିଲାମାନଙ୍କର ଟିକେ ଗ୍ରେଡ଼୍ କମିଯାଇଛି, ମାର୍କ କମିଯାଇଛି, ଆଉ ସେମାନଙ୍କୁ ମୁଁ ଆଜି ମଧ୍ୟ ଉପଦେଶ ଦେଇଥିଲି ଯେ ମନ ଦୁଃଖ ନ କରିକିରି ସେମାନେ ପୂର୍ବକୁ ଯେତେବେଳେ ଆଉ ହାୟର ଷ୍ଟଡ଼ି ପାଇଁ ଯିବେ ଟିକେ ଅଧିକା ପରିଶ୍ରମ କରିବେ। ଆଉ ତା ସହିତ ନବମ ଶ୍ରେଣୀରେ ଯେଉଁ ପିଲାମାନେ ଅଛନ୍ତି ଆଉ ଏଇ ବର୍ଷ ଦଶମ ଶ୍ରେଣୀ ସେମାନଙ୍କର ବି ହେଇଛି, ସେମାନଙ୍କୁ ମଧ୍ୟ ମୁଁ ଏଇ ବର୍ଷ ଆରମ୍ଭରୁ ମଧ୍ୟ ଉପଦେଶ ଦେଉଛି ଯେ ରିଟିନ୍ ୱାର୍କ ଉପରେ ସେମାନେ ବେଶୀ ଟିକେ ଫୋକସ୍ ଦେବେ, ଯାହାଦ୍ୱାରା କି ସେମାନଙ୍କର କ'ଣ ହେଇପାରିବ, ମାନେ ମୌଳିକ ତାଙ୍କର ନଲେଜଟା ବା ଜ୍ଞାନଟା ବେଶୀ ଟିକେ ତାଙ୍କର ମଜବୁତ ହେଇପାରିବ। ଆଉ ଯାହାଫଳରେ କି ସେମାନେ କୋଶ୍ଚିନ୍ ଆନ୍ସର୍ ଦେବାରେ ବା ଲେଖିବାରେ ବର୍ଷ ଆରମ୍ଭରୁ ସେମାନେ ପ୍ରାକ୍ଟିସ୍ କଲେ ଲେଖାଲେଖି ପାଇଁକି ସେମାନେ ନିଶ୍ଚୟ ପରୀକ୍ଷା ବେଳକୁ ଆଉ ଟିକେ ଅଧିକ ସଫଳତା ଲାଭ କରିପାରିବେ। ଆମ ସହିତ ଥିଲେ ଝୁନଝୁନବାଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ରାଉତ ମ୍ୟାଡ଼ାମ୍। ସେ କହୁଥିଲେ କି ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି ସେମାନଙ୍କୁ ଆଉ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏ ପିଲା ଯେମିତି ତା'ର କଠିନ ପରିଶ୍ରମ କରିଛି, ଯେଉଁଭଳି ଭାବେ ସେ ପ୍ରିପେୟାର କରିଛି, ଅଭିଭାବକମାନେ ତାକୁ ଯେମିତି ଗାଇଡ଼ କରିଛନ୍ତି, ସମସ୍ତ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଏମିତି ଗାଇଡ଼ କଲେ ନିହାତି ସିଏ ମଧ୍ୟ ଶିଖର ଛୁଇଁ ପାରିବେ।